ନମସ୍କାର। କିଛି ବର୍ଷ ତଳେ କୋଭିଡ଼ ଆସିଥିଲା। ସେ କୋଭିଡ଼ରେ ମଧ୍ୟ ଆମେ ସମସ୍ତେ ସର୍ଭାଇଭ୍ ହେଇଥିଲେ ଏବଂ ସରକାର ଦ୍ୱାରା ମିଳିଥିବା ଟିକା, କୋଭିସିଲ୍ଡ ଟୀକା ସମ୍ପୂର୍ଣ୍ଣ ଭାବେ ନିରାପଦ ନୁହେଁ। କାହିଁକି ଟୀକା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହଁ? ଟୀକା ନେଇଥିବା ଲୋକମାନଙ୍କଠି ରକ୍ତ ଜମାଟ ବାନ୍ଧିବା ସହିତ ହାର୍ଟ ଆଟାକ୍ ହେବା ଭଳି କିଛି ସମସ୍ୟା ଦେଖାଯିବ। ଏହା ୟୁକେ କୋର୍ଟରେ ଆଷ୍ଟ୍ରାଜେନିକା କମ୍ପାନୀ ମଧ୍ୟ କହିଛନ୍ତି। ରକ୍ତରେ ପ୍ଲେଟଲେଟ୍ କାଉଣ୍ଟ କମିଯିବା ପରେ ୟୁକେ କୋର୍ଟକୁ ଟୀକା ତିଆରି କରିଥିବା କମ୍ପାନୀ ଆଷ୍ଟ୍ରାଜେନିକା ଜଣାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ସହିତ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନା ମିଳିତ ଭାବରେ ଏକ ଟୀକା ତିଆରି କରିଥିଲେ। ଏହି ଟୀକା ବହୁଳ ଭାବରେ ବିକ୍ରିତ ହୋଇଥିଲା ଏବଂ ଏହି ଟୀକା ନେବା ପରେ ଅନ୍ୟମାନଙ୍କ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଛି। ୟୁକେରେ ଜଣେ ବ୍ୟକ୍ତି ଯିଏ ଏହି ସମସ୍ୟାକୁ ନେଇ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ଆପଣମାନଙ୍କ ମଧ୍ୟ ଯଦି ଏମିତିଆ ସିମ୍ପଟମ୍ସ ଦେଖାଯାଏ, ତାହେଲେ ତୁରନ୍ତ ଭାବରେ ଆପଣ ଯାଇ ଚିକିତ୍ସା କରନ୍ତୁ ଏବଂ ଦେଖାନ୍ତୁ ତ ଏହାର ଏଇଭଳିଆ ପରିଣତି ହେଇଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରନ୍ତୁ ଯେ ଏଇ ଟୀକାର ଏଇ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ଏମିତି ପ୍ରକାର ଧନ୍ୟବାଦ।